ଆଜି ବି କାଳେ ଆମେ କୁଆଡ଼େ ଯିବୁ ବୋଲି ରେଡ଼ି ହେଇଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଅନାଦର ମିନି ବ୍ଲଗ୍କୁ। ତ ଆମେ ଖାଲି ଏକା ଯାଉଥିଲୁ ନି, ଆମ ସାଥିରେ ଆମ ଛଟକି ମଧ୍ୟ ଯାଉଥିଲା। ତ ଆମେମାନେ ଯାଇକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠାକୁ ଆମେ ଯାଉଥିଲୁ। ତ ପହଞ୍ଚି ସାରିଲା ପରେ ସନୁ କହୁଥିଲା ତାର ହନୁକୁ ମ୍ୟାଙ୍ଗୋ ଜୁସ୍, ଆଉ ଏଇ ଲୋକଟିକୁ ଦେଖନ୍ତୁ ସାରାଦିନ ଦାନ୍ତ ଘଷିବା ପାଇଁ ଟାଇମ୍ ପାଇଲେନି, ଏଇଠି ଆସିକି ଦାନ୍ତ ଘଷୁଥିଲେ। ଆଉ ସେ ପ୍ଲେସ୍ଟା ବହୁତ ସୁନ୍ଦର ହେଇଥିଲା। ତ ବ୍ରିଜ୍ଟା ବହୁତ ଲମ୍ବା ହେଉଥିଲା। ଏଇ ବ୍ରିଜ୍ଟା ଯାଇକି ଆମ ଭୋଗରାଇରୁ ହଳଦୀପଦାରେ ଛୁଁଥିଲା ବୋଲି ସମସ୍ତେ କହୁଥିଲା। ଆଉ ବାଲେଶ୍ୱରକୁ 20 କିଲୋମିଟର ରାସ୍ତା କମ୍ ହେଇଯିବ ବୋଲି ମଧ୍ୟ ସମସ୍ତେ କହୁଥିଲେ। ତ ପ୍ଲେସ୍ ତ ବଢ଼ିଆ ହେଇଛି, ଆଉ ମୁଁ ଫଟୋ ଉଠେଇବିନି ତ ମୁଁ ମଧ୍ୟ କିଛି ଫଟୋ କ୍ଲିକ୍ କଲେନି। ଆଉ ଏଠି ଦେଖନ୍ତୁ ତାର ଅନୁ ତାକୁ ଛାଡ଼ିକି ରହିପାରୁନାହିଁ। ତାପରେ ସେଠି ଗୋଟେ ପୁଚକା ଦୋକାନ ବସିଥିଲା, ତ ଆମେମାନେ ସେଠି ପୁଚକା ଖାଇବା ପାଇଁ ଲାଗିଗଲେ। ଆସିଲା ବେଳେ ବାସୁଳି ମନ୍ଦିରକୁ ମଧ୍ୟ ଟିକେ ବୁଲିବାକୁ ଯାଇଥିଲେ। ତ ଆଜିକା ପାଇଁ ଏତିକି ରହୁଛି।